ଟିମ୍ ଇଣ୍ଡିଆ ଏବଂ ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଆଜି ଏକ ବିଶେଷ ଦିନ, କାରଣ ଆଜି ଦଳର ସେହି 5 ଖେଳାଳିଙ୍କ ଜନ୍ମଦିନ, ଯେଉଁମାନେ ନିଜର ଚମତ୍କାର ଖେଳ ସହିତ ଭାରତୀୟ କ୍ରିକେଟକୁ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି। ଏହି 5 ଖେଳାଳିଙ୍କ ମଧ୍ୟରୁ 3 ଜଣ ମଧ୍ୟ ନିକଟରେ ଅନୁଷ୍ଠିତ ବିଶ୍ୱକପ୍ 23ର ଏକ ଅଂଶ ହୋଇସାରିଛନ୍ତି ଏବଂ ଏହି 3 ଜଣ ପୁରା ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ତେବେ ଆସନ୍ତୁ ଜାଣିବା ଏହି 5 ତାରକା ଖେଳାଳି କିଏ, ଯେଉଁମାନେ ଆଜି ସେମାନଙ୍କର ଜନ୍ମଦିନ ପାଳନ କରୁଛନ୍ତି। ଆମର ପ୍ରଥମ ଆସୁଛନ୍ତି ରବୀନ୍ଦ୍ର ଜାଡେଜା। ଆଜି ଟିମ୍ ଇଣ୍ଡିଆର ଅଲରାଉଣ୍ଡର ତାରକା ରବୀନ୍ଦ୍ର ଜାଡେଜାଙ୍କ ଜନ୍ମଦିନ। 6 ଡିସେମ୍ବର 1988ରେ ସୌରାଷ୍ଟ୍ରରେ ଜନ୍ମ ହୋଇଥିବା ଯଦୁ ସିଂଙ୍କୁ ଆଜି 35 ବର୍ଷ ବୟସ ହୋଇଯାଇଛି। କେବଳ କ୍ରିକେଟ ନୁହେଁ, ବରଂ ତାଙ୍କ ଶୈଳୀରେ ମଧ୍ୟ ଲୋକଙ୍କ ହୃଦୟ ଜିତିଥିବା ରବୀନ୍ଦ୍ର ଜାଡେଜା କ୍ରିକେଟର 3ଟି ଫର୍ମାଟରେ ଦେଶ ପାଇଁ ଚମତ୍କାର କରିଛନ୍ତି। ସେକେଣ୍ଡରେ ଆସୁଛନ୍ତି ଆମ ଯଶପ୍ରୀତ ବୁମରା। ଯଶପ୍ରୀତ ବୁମରା ଆଜି ତାଙ୍କର 30ତମ ଜନ୍ମଦିନ ପାଳନ କରୁଛନ୍ତି। 6 ଡିସେମ୍ବର 1993ରେ ଅହମ୍ମଦାବାଦରେ ଜନ୍ମ ହୋଇଥିବା ଯଶପ୍ରୀତ ବୁମରା ନିଜ ବୋଲିଂ ଦ୍ୱାରା ସମସ୍ତଙ୍କୁ ପାଗଳ କରିଦେଇଛନ୍ତି। ବୁମରାଙ୍କ ଜୀବନ ଅନେକ ସଂଘର୍ଷ ଦେଇ ଗତି କରିଛି, କିନ୍ତୁ ତାଙ୍କର କଠିନ ପରିଶ୍ରମ ଆଧାରରେ ସେ ଏପରି ସଫଳତାର କାହାଣୀ ଲେଖିଛନ୍ତି ଯାହା ସମସ୍ତେ କରିପାରିବେନି। ଥାର୍ଡରେ ଆସୁଛନ୍ତି ଆମର ଶ୍ରେୟସ ଆୟର। ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ଭଲ ବ୍ୟାଟିଂ କରୁଛନ୍ତି। ଖୁବ୍ କମ୍ ସମୟ ମଧ୍ୟରେ କ୍ରିକେଟ ଦୁନିଆରେ ନାମ ଅର୍ଜନ କରୁଥିବା ଏହି ତାରକା ଖେଳାଳିଙ୍କୁ ଆଜି 29 ବର୍ଷ ବୟସ ହୋଇଛି। 10ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, 58ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି ଏବଂ 51ଟି ଏବଂ 20ଟି ଖେଳିଛନ୍ତି। ତାଙ୍କର ଚମତ୍କାର ପ୍ରଦର୍ଶନ 2023 ବିଶ୍ୱକପ୍ରେ ଦେଖିବାକୁ ମିଳିଥିଲା। ସେ ଏହି ଟୁର୍ଣ୍ଣାମେଣ୍ଟରେ 2 ଶତକ ଏବଂ 3 ଅର୍ଦ୍ଧଶତକ ହାସଲ କରିଥିଲେ। ଫୋର୍ଥରେ ଆସୁଛନ୍ତି ଆମର ଆର୍.ପି. ସିଂ। ଆଜି ମଧ୍ୟ ପୂର୍ବତନ ଟିମ୍ ଇଣ୍ଡିଆ କ୍ରିକେଟର ଆର୍.ପି. ସିଂଙ୍କ ଜନ୍ମଦିନ। ୟୁପିର ଏହି କ୍ରିକେଟର ମଧ୍ୟ ବହୁତ ଭଲ ଖେଳୁଛନ୍ତି। ଆଜି ତାଙ୍କର 38ତମ ଜନ୍ମଦିନ ପାଳନ କରୁଥିବା ଆର୍.ପି. ସିଂ ଭାରତ ପାଇଁ 14ଟି ଟେଷ୍ଟ ମ୍ୟାଚ୍ ଏବଂ 58ଟି ଦିନିକିଆ ଏବଂ 10ରୁ 20ଟି ଖେଳିଛନ୍ତି, ଯେଉଁଥିରେ ସେ ଯଥାକ୍ରମ 40 ୱିକେଟ୍, 68 ଏବଂ 15 ୱିକେଟ୍ ନେଇଛନ୍ତି। ଫିଫ୍ଥରେ ବା ଆମ ଶେଷରେ ଆସୁଛନ୍ତି ଆମର କରୁଣ ନାରାୟଣ। ଟେଷ୍ଟ ମ୍ୟାଚ୍କୁ ଭଲ ପାଉଥିବା ଲୋକମାନେ ଏହି ନାମକୁ କେବେ ବି ଭୁଲି ପାରିବେ ନାହିଁ, କାରଣ ସେ ହେଉଛନ୍ତି ଖେଳାଳି ଯିଏ ବୀରେନ୍ଦର ସେହୱାଗଙ୍କ ପରେ ଏକ ଟେଷ୍ଟ ମ୍ୟାଚ୍ରେ 30 ଶତକ ସ୍କୋର କରିଛନ୍ତି। 32 ବର୍ଷୀୟ କରୁଣ ନାରାୟଣ କର୍ଣ୍ଣାଟକରେ ଜନ୍ମ ହୋଇଥିଲେ, କିନ୍ତୁ ସେ ମୂଳତଃ ରାଜସ୍ଥାନୀ। ଯଦିଓ ସେ ଟିମ୍ ଇଣ୍ଡିଆ ପାଇଁ ଅଧିକ କ୍ରିକେଟ ଖେଳିନାହାନ୍ତି, ସେ 3ଟି ଟେଷ୍ଟ ଏବଂ 2ଟି ODI ଖେଳିଛନ୍ତି, କିନ୍ତୁ IPLର ଜଣେ